ଆମର ପୃଥିବୀ ଯେତିକି ସୁନ୍ଦର, ସେତିକି ରହସ୍ୟମୟ ମଧ୍ୟ। ଆମ ପୃଥିବୀରେ ଏମିତି ବହୁତ ରହସ୍ୟମୟୀ ଜାଗା ରହିଛି, ଯାହା ଆଗରେ ସାଇନ୍ସ ବି ହାର ମାନିଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଏମିତି ଜାଗା ବିଷୟରେ ଜଣାଇବି, ଯାହାକୁ ନର୍କର ଦ୍ୱାର ବୋଲି କୁହାଯାଏ। ଏମିତି କୁହାଯାଏ କି ଯିଏ ଏଠାକୁ ଯାଇଛି, ସେ କେବେ ଫେରି ଆସିନାହିଁ। କ'ଣ ରହିଛି ଏହି ଜାଗାର ରହସ୍ୟ? କ'ଣ ଏହି ଦ୍ୱାର କୌଣସି ଅଲଗା ଦୁନିଆର ରାସ୍ତା? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନହେଲେ ଆପଣ ଏହାର ପ୍ରକୃତ ରହସ୍ୟ କ'ଣ ଜାଣିପାରିବେ ନାହିଁ। ତୁର୍କୀର ପ୍ରାଚୀନ ସହର ହେରାପୋଲିସରେ ଗୋଟେ ପ୍ରାଚୀନ ରୋମାନ ମନ୍ଦିର ରହିଛି, ଯାହାକୁ ଲୋକମାନେ ନର୍କର ଦ୍ୱାର ବୋଲି କହିଥାନ୍ତି। ଏଠାରେ ଗୋଟିଏ ଏମିତି ଦ୍ୱାର ରହିଛି, ଯାହାକୁ ନର୍କର ଦ୍ୱାର ବୋଲି କୁହାଯାଏ। ଏହି ମନ୍ଦିର ଭିତରକୁ ଯିବା ତ ଦୂରର କଥା, ଏହାର ଆଖପାଖରେ ବୁଲୁଥିବା ଲୋକମାନେ ବି କେବେ ଫେରି ନଥାନ୍ତି। କ'ଣ ରହିଛି ଏହି ଦ୍ୱାରର ରହସ୍ୟ? କ'ଣ ଏହି ଦ୍ୱାର କୌଣସି ଅଲଗା ଦୁନିଆକୁ ନେଇଯାଉଛି? କେବଳ ମଣିଷମାନେ ନୁହଁ, ଏଠାକୁ ଯାଉଥିବା ପଶୁପକ୍ଷୀମାନେ ବି କେବେ ଫେରି ନାହାନ୍ତି। ହଜାର ହଜାର ବର୍ଷ ହେବ ଏହି ଜାଗା ରହସ୍ୟମୟୀ ହୋଇ ରହିଛି। ପ୍ରାଚୀନ କାଳରୁ ଲୋକମାନେ ଏଠାକୁ ଯିବା ଲାଗି ଭୟ କରନ୍ତି। ଲୋକମାନେ ଏମିତି ମାନନ୍ତି କି ରୋମାନର ଦେବତା ପ୍ଲୁଟୋଙ୍କର ବିଷାକ୍ତ ନିଶ୍ୱାସ ଲାଗି ଏଠାକୁ ଆସୁଥିବା ଲୋକମାନଙ୍କର ମୃତ୍ୟୁ ହେଉଥିଲା। ସମୟ କ୍ରମେ ଏଠାରେ ଲୋକମାନେ ଗାୟବ ହେବାକୁ ଲାଗିଲେ। ଯିଏ ଥରେ ଏଠାକୁ ଭୁଲରେ ଚାଲିଗଲା, ସିଏ ଆଉ କେବେ ଫେରିକି ଆସିଲା ନାହିଁ। ତା ପରଠାରୁ ଏହାକୁ ନର୍କର ଦ୍ୱାର ବୋଲି କୁହାଗଲା। ପ୍ରାଚୀନ ରୋମାନ ଲୋକମାନେ ତାଙ୍କର ଏହି ଦେବତାକୁ ଶାନ୍ତି କରିବା ଲାଗି ପଶୁମାନଙ୍କର ବଳି ଦେଉଥିଲେ। ଏହି ପଶୁମାନଙ୍କୁ ସେଇ ଗୁମ୍ଫାରେ ଛାଡ଼ି ଦିଆଯାଉଥିଲା, ସେଇ ରୋମାନ ଦେବତାଙ୍କୁ ବଳି ଦେବା ଲାଗି। କ'ଣ ଏହି ଗୁମ୍ଫା ଭିତରେ କୌଣସି ଶୈତାନ କି ରାକ୍ଷସ ରହିଛି, ଯାହାଙ୍କର ବିଷାକ୍ତ ନିଶ୍ୱାସ ଲାଗି ଲୋକମାନଙ୍କର ଜୀବନ ଯାଉଛି? କିନ୍ତୁ ବୈଜ୍ଞାନିକମାନଙ୍କର ଏହା ଉପରେ ମତ ଅଲଗା। ଯେତେବେଳେ ବୈଜ୍ଞାନିକମାନଙ୍କର ଟିମ୍ ଏଠାକୁ ରିସର୍ଚ୍ଚ କରିବା ଲାଗି ଗଲା, ସେଇ ଗୁମ୍ଫା ଭିତରେ ପଶିଲା ପରେ ତାଙ୍କୁ ନିଶ୍ୱାସ ନେବା ଲାଗି ଧୀରେ ଧୀରେ କଷ୍ଟ ହେଲା। ସିଏ ତାଙ୍କ ଚାରିପଟରେ ଦେଖିଲେ, ପକ୍ଷୀମାନେ ମରିକି ପଡ଼ିଛନ୍ତି। ତାପରେ ବୈଜ୍ଞାନିକମାନେ ରିସର୍ଚ୍ଚ ଲାଗି ଡ୍ରୋନ୍ର ସାହାଯ୍ୟ ନେଲେ। ଡ୍ରୋନ୍ ଦ୍ୱାରା ରିସର୍ଚ୍ଚ କରି ସେମାନେ ଜାଣିବାକୁ ପାଇଲେ କି ଏହି ଦ୍ୱାରରୁ ବିଷାକ୍ତ ଗ୍ୟାସ୍ ବାହାରୁଛି, ଯେଉଁଥିରେ ଲୋକମାନଙ୍କର ମୃତ୍ୟୁ ହୋଇଯାଉଛି। ଏହି ଗୁମ୍ଫାର ତଳୁ ବହୁତ ମାତ୍ରାରେ ଭୋଲକାନିକ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଛି, ଯେଉଁ ଗ୍ୟାସ୍ ଲାଗି ମଣିଷ, ପଶୁପକ୍ଷୀମାନଙ୍କର ରହସ୍ୟମୟ ଭାବେ ମୃତ୍ୟୁ ହେଉଛି। ମାତ୍ର 10% କାର୍ବନ ଡାଇଅକ୍ସାଇଡ୍ କୌଣସି ବି ମଣିଷକୁ 30 ମିନିଟ୍ ଭିତରେ ମାରିଦେବ। କିନ୍ତୁ ଏହି ଗୁମ୍ଫାରେ ଏହାର ମାତ୍ରା 91%, ଯାହା ବହୁତ ଅଧିକା। ଏବେ କୁହନ୍ତୁ, ଆପଣ ଏହାକୁ କ'ଣ କହିବେ? ଇଏ କୌଣସି ନର୍କ ଠାରୁ କମ୍ ନୁହଁ। ଏଠି ଥିବା କାର୍ବନ ଡାଇଅକ୍ସାଇଡ୍ର ମାତ୍ରା କିଛି ସେକେଣ୍ଡରେ ଜୀବମାନଙ୍କୁ ଯମରାଜ ପାଖକୁ ପଠାଇଦେବ। ତାହେଲେ ସାଙ୍ଗମାନେ, ଇଏ ଥିଲା ହେରାପୋଲିସର ରହସ୍ୟ। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆମ ଭିଡ଼ିଓର ନୋଟିଫିକେସନ୍ ପାଇବା ଲାଗି। ତାହେଲେ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।